हेलो गाइस नमस्कार। ମୁଁ ଆଜି ବହୁତ ଖୁସି। ଆଜି ହେଉଛି 27 ତାରିଖ, ବର୍ତ୍ତମାନ 3ଟା 11 କେତେ ହେଇଛି। ଆଜି ମୁଁ ବହୁତ ଖୁସି କାରଣ ଖୁସି ଖବର ଆମ ପରିବାରରେ ଆସିଛି। ଆଜି ମୁଁ ବାପା ହେଇଛି, ମାନେ ଆଜି ଆମର ଗୋଟେ ଛୁଆ ହେଇଛି, ଜନ୍ମ ହେଇଛି। ସେଇଥିପାଇଁ ବୋଲିକି ବହୁତ ଦୂରରୁ ବାଇକ୍ରେ ମୁଁ ଆସି ଜଷ୍ଟ ଏବେ ପହଞ୍ଚିଲି। ଖୁସି ଖବରଟା 12ଟା 12:30ରେ ମୁଁ ଶୁଣିକି ବାପା ମା ଆଉ ମୁଁ ହେଇକି ବାଇକ୍ରେ ଆସିଲୁ, ଏବେ ପହଞ୍ଚିଲୁ। ତ ବର୍ତ୍ତମାନ ମୁଁ ଦେଖିବା ପାଇଁ ବୋଲିକି ଯାଉଛି ଆଉ କେମିତି କେଉଁଠି ଅଛନ୍ତି ମୁଁ ଦେଖିକି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ସେଇଥିପାଇଁ ବୋଲିକି ମୁଁ ଏବେ ଜଷ୍ଟ ପହଞ୍ଚିଲି। ବହୁତ ଥଣ୍ଡା ହେଉଛି ଆଉ ଆଜି ବହୁତ ଖୁସି ଅଛି ମୁଁ। 27 ତାରିଖ ଆଜି ଆଜି ମୋ ଛୁଆର ଜନ୍ମଦିନ ଆଜି। ତ ଚାଲନ୍ତୁ ଦେଖିବା କେଉଁଠି ଅଛନ୍ତି। ଚାଲନ୍ତୁ ଚାଲନ୍ତୁ। ये बापा एते ठंडा रे बंद करे। हाँ करो करो। ए रो ठंडा सूची खाली टिकेट झिकला हाथ गोड़े दे संध्या टाइम रे आरंभ होला संध्या रे ले कहबा केना आसिके भारी पड़े पानी वाले से लेमन गाड़ी रे हम रे गोड़ी पजरी पहुंची गोड़े दे बापा आसला बापा नना चारि आखिया आसला नना चारि आखिया अनुभूति नाही मो मन अछि नाय सूची खाली ठंडा के खीर टुंडे यार ठंडा दियो यार चुबे देला रे को किसी जागरूक से कर गाड़ी